ଆଲୋ ପୋଡ଼ା ମୁଇଁ, ତୋ ମୁହଁକୁ ଟିକେ ଲଜ୍ଜା ନାହିଁ? ତୁ ଏଯାଏଁ ଶୋଇକି ରହିଛୁ। ଜଲ୍ଦି ଜଙ୍ଗଲ ଯା ଆଉ ଆମ ପାଇଁ କ'ଣ ଖାଇବା ନେଇକି ଆସେ। ମୋ ଝିଅ ସେତେବେଳୁ ଉପାସ ରହିଛି। ଜଲ୍ଦି ଯା। ମା ତ ମରିଗଲା, ଏ ବୋଝକୁ ଆମ ମୁଣ୍ଡରେ ଦେଇଗଲା। ଟିକି ଚଢ଼େଇ ଡରି ମରିକି ଖାଦ୍ୟ ଆଣିବାକୁ ଚାଲିଯାଏ। ଟିକି ଚଢ଼େଇ ଯେତେବେଳେ ଛୋଟ ଥିଲା, ତା ମା ଗୋଟେ ବଡ଼ ରୋଗରେ ପଡ଼ିକି ସେ ମୃତ୍ୟୁବରଣ କରିଥିଲେ। ସେବେଠୁ ଟିକି ଚଢ଼େଇ ତା କାକି ସହ ରହୁଥିଲା। ହେଲେ ତା କାକି ବହୁତ ଖରାପ ଥିଲା। ସେ ପ୍ରତିଦିନ ଟିକି ଚଢ଼େଇକୁ ଖଟଉଥିଲା। ତା କାକିର ମଧ୍ୟ ଗୋଟେ ଝିଅ ଥିଲା। ତା ଝିଅ ନାଁ ନୀଳ ଚଢ଼େଇ ଥିଲା। ହେଲେ ତା କାକି ତା ଝିଅକୁ ଗୋଟିଏ ବି କାମ କରିବାକୁ ଦଉନଥିଲା। ସେ ଘରର ସବୁ କାମ ଟିକି ଚଢ଼େଇ ଦ୍ୱାରା କରାଉଥିଲା। ଏମିତିକି ଟିକି ଚଢ଼େଇ ସେମାନଙ୍କ ପାଇଁ